ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ବାଲେଶ୍ୱର ଜିଲ୍ଲାରେ ଲଘୁଚାପ ସୃଷ୍ଟି ହେଇଛି। ସେଥିପାଇଁ ପରା ଡେଲି ଡେଲି ବର୍ଷା ହେଉଛି। ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର। ବର୍ଷା ପାଇଁ ହାଟଟା ବି ହେଇପାରୁନି। ଏପଟେ ପରିବା ଝୁଡ଼ିରେ ମଧ୍ୟ ପରିବା ନାହିଁ। ଦ୍ୱିପହରେ କ'ଣ ରୋଷେଇ ହେବ ଭାବି ବାବା ତାଙ୍କର ପୁରୁଣା ଖଡ଼ାକୁ ସଜାଡ଼ି ବାହାରିଗଲେ ଆମ ଘର ପଛପଟେ ଥିବା ଗାଡ଼ିଆକୁ। ଆଉ ସେଠୁ ନେଇକି ଆସିଲେ ଗୋଟେ କଣ୍ଟିଆ ମାଛ। କଣ୍ଟିଆ ମାଛ ଦେଖି ମୋର ଖୁସି କହିଲେ ନ ସରେ। କାହିଁକି ନା ଏ ବର୍ଷା ପାଗରେ ଯଦି କଣ୍ଟିଆ ମାଛର ଟିକେ ବେସର ହେଇଯାଏ ନା, ତାହେଲେ କିନ୍ତୁ ବର୍ଷା ପାଗଟା ଭଲ ଜମିଯିବ। ତାପରେ ମୁଁ ମାଛକୁ ନେଇ ବାହାରିଗଲି ରୋଷେଇ କରିବାକୁ। ସାଙ୍ଗମାନେ, ରୋଷେଇ ସାରୁ ସାରୁ ହଠାତ୍ ଦେଖିଲି ଆମ ଘର ଦାଣ୍ଡ ଦୁଆରେ କିଏ ଜଣେ ପାଟି କରି ଡାକୁଛି। ତାପରେ ଯାଇକି ଦେଖିଲା ବେଳକୁ ଆମ ପଡ଼ିଶା ଘର ବିଲେଇଟା ମ୍ୟାଉଁ ମ୍ୟାଉଁ ହୋଇ ଏପଟ ସେପଟ ହୋଇ ବୁଲୁଛି। କାହିଁକି ନା ତାକୁ ବି ପରା ଆଉ ଏ ବର୍ଷା ପାଗରେ ଭାତ ରୁଚୁ ନାହିଁ। ସେଇଥିପାଇଁ ଯେମିତି ବାସ୍ନା ପାଇଛି କଣ୍ଟିଆ ମାଛର, ଦୌଡ଼ିକି ସିଧା ପଳେଇ ଆସିଛି ଆମ ଘରକୁ। ତାପରେ ଆମ ଘରେ କଣ୍ଟିଆ ମାଛର ବେସର ଦେଖି ବିଲେଇର ଖୁସି କହିଲେ ନ ସରେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।